ହାଏ ସାଙ୍ଗମାନେ, ଆଜି ତ ବୁଧବାର। ବୁଧବାରରେ ପ୍ରାୟତଃ ସମସ୍ତଙ୍କର ଆଇଁଷ। ଆଜି ଆମର ବି ଆଇଁଷ ହେବ। ପୋଇ ଆଉ ଚିଙ୍ଗୁଡ଼ି ବହୁତ ଦିନ ହେଲାଣି ହେଇନଥିଲା। ଆଜି ମୁଁ ପୋଇ ଚିଙ୍ଗୁଡ଼ି ବନେଇବି। ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ଘରେ ପୋଇ, ପୋଇଟା ଦେଖନ୍ତୁ। ପୋଇ କାଟିବା ଷ୍ଟାର୍ଟ କଲି। ପୋଇଟା କଟା ସରିଲା ପରେ ତେଲ ପକାଇ ତାକୁ ଟିକେ ତେଲରେ ଭାଜିଦେବେ, କାହିଁକିନା ଭାଜିଦେଲେ ହିଁ ଟେଷ୍ଟ ଲାଗେ। ଭଜା ସରିଗଲା ପୋଇ। ତାପରେ ଚିଙ୍ଗୁଡ଼ିଟା ଭାଜିଦେବା। ଚିଙ୍ଗୁଡ଼ି ଭାଜିକି ରଖି ସାରିଲା ପରେ ଅଦା ରସୁଣ ପେଷ୍ଟ ସବୁ ହେଇସାରିଲା। ମସଲା ପିଆଜ ଫାଷ୍ଟ ଭାଜିଦେବେ। ତାପରେ ମସଲାଟା ଯେଉଁ ପେଷ୍ଟ କରିଥିବେ, ସେଇଟା ପକାଇଦେବେ। ମସଲାଟା ହେଇଗଲା ପରେ ଯେଉଁ ଭାଜିକି ରଖିଥିବେ ଯେଉଁ ପୋଇଟା, ତାକୁ ମସଲାରେ ଭଲସେ ଟିକେ କଷିଦେବେ। କଷିଦେଲା ପରେ ତାପରେ ପାଣି ଦେଇଦେବେ। ପାଣି ଦେଲା ପରେ ଚିଙ୍ଗୁଡ଼ିଟା ପକାଇଦେବେ। ଚିଙ୍ଗୁଡ଼ି ହେଇଗଲୁ। ପୋଇ ଚିଙ୍ଗୁଡ଼ି ଏବେ ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।